ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ପାଖ ଆପଣମାନଙ୍କ ପାଖରେ କିଛି ମେସେଜ ପହଞ୍ଚେଇବାକୁ ଚାହୁଁଛି। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବାବାରେ ବାବା, ଏ କବାଟ ଖୋଲ ରେ ବାବା। ମୁଁ ତ ବାପା ଡାକୁଛି, କବାଟ ଖୋଲ ବାବା। ତୁ କାହିଁକି ମତେ ଏଭଳିଆ ମାଡ଼ ମାରୁଛୁ? କାହିଁକି ମତେ ଘରୁ ବାହାର କରିଦଉଛୁ ବାବା? ମୁଁ ତ ଯେତେବେଳେ ତତେ ଜନ୍ମ କରିଥିଲି, ମୁଁ ତ ଇଏ ଭାବିକି ତତେ ଜନ୍ମ କରିନଥିଲି ତୁ ମତେ ଏଇଭଳିଆ ହଇରାଣ କରିବୁ। ଏ ବୁଢ଼ା ବୟସରେ ମୁଁ କୁଆଡ଼େ ଯିବି ବାବା? ତୁ କବାଟ ଖୋଲ ବାବା। ବାବା ରେ, ମତେ ଘରକୁ ତୁମେ କିଏ? ଯିବାକୁ, ମୁଁ ତ ବାପାରେ। ମୋ ବାପା ପାଖେ ନେଇ ଯାଅ, ଯାଅ ଏଠୁ, ଯାଅ। ସେଠି କିଏ ଶୋଇଛନ୍ତି କି? କିଏ ବୁଢ଼ା ମଣିଷ ଶୋଇଛନ୍ତି? ମଉସା, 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 ଉଠ ଉଠ ମଉସା। କଣ ହେଇଛି କଣ ତମର? ବାବା, ତମକୁ କଣ କହିବି ମୋ ଦୁଃଖ କଥା? ବାବାରେ, ମୋ ଦୁଃଖ କଥା ମୁଁ ତମକୁ କଣ ହେଇଛି ମତେ କୁହ। କଣ କହିବି ବାବାରେ ମୁଁ ତମକୁ ମୋ ଦୁଃଖ କଥା? ବାବା, ମୋ ପୁଅ ଦିଟାକୁ ଜନ୍ମ କରିଥିଲି, ସେ ଆଜି ମତେ ଘରୁ ବାହାର କରିଦେଲା। ମୁଁ କଣ କରିବି? ମୁଁ କାହାର ହେବି? କିଏ ମତେ ଦିଟା ଖାଇବାକୁ ଦବ? କିଏ ଦିଟା ରହିବାକୁ ଦବ? ବାବା, ମୁଁ ଦିଟା ଦିଟା ପୁଅ ଜନ୍ମ କରିଥିଲି ତମ ବାବା। ନାଁ କଣ? ମୋ ନାଁ ଧୋତି ଦାସ ବାବା। ତୁମ ପୁଅ ନା? ମୋ ପୁଅ ନାଁ ଲୁଙ୍ଗି ଦାସ। ସେ ଏବେ ଅଛି କୋଉଠି? ସିଏ ଘରେ ରହିଛି। କାଲି 2 ଦିନ ହେଲାଣି ମତେ ମୋ ସ୍ତ୍ରୀ ଘରୁ ବାହାର କରିଦେଇଛି। ମୁଁ ଏ ଗଛ ମୂଳେ 2 ଦିନ ହେଲାଣି ଶୋଇଛି। ମୁଁ ବୁଢ଼ାଟି ଏଇଠି ଶୋଇଛି। ମୋ ସ୍ତ୍ରୀ ଶାଢ଼ୀ ଦାସ, ସେ ମାଗିବାକୁ ଯାଇଛି। ମାଗିକି ଆଣିଲେ ଆମେ ଦି ମୂଳା ଦି ମୁଠା ଖାଇବୁ। ବାବା, ତମକୁ ମୁଁ କହୁଛି, ପୁଅ ଦି ଦିଟା ଜନ୍ମ କରିକି ଆଜି ବାହାସାହା କରେଇନି, ପାଠ ସାଠ ପଢ଼େଇନି। ସେ ଆଜି ଆମକୁ ନ ଦେଖିକି ସିଏ ତାଙ୍କ ମାଇକିଣା ବୁଦ୍ଧିରେ ଆମ ବୁଢ଼ା ବୁଢ଼ୀ ଘରୁ ହଉ ଚଲ, ଏବେ ଚଲ, ମୋ ସହିତ ଚଲ। କଣ ହେଇଛି ମୁଁ ବୁଝିବି, ଚଲ। ଭିଡ଼ିଓଟାରେ ଦେଖା ହେଇଛି କି ଗୋଟେ ବାପ ନିଜ ଛୁଆଙ୍କୁ ସିଏ ଯେତେବେଳେ ଜନ୍ମ ହୁଏ, ସେବେଠାରୁ ସିଏ କେମିତି ଖାଇବ, କ'ଣ ପିନ୍ଧିବ, କେମିତି ରହିବ, ତା ବିଷୟରେ ସେ ବାପ ଚିନ୍ତା କରେ। ନିଜ ପେଟକୁ ନ ଖାଇକି ସିଏ ନିଜ ତା ଛୁଆକୁ ଖୁଆଇଥାଏ। ନିଜେ ନ ରାତିରେ ନ ଶୋଇକି ତା ଛୁଆକୁ ଶୁଆଇଥାଏ। ସେ ଡେଲି ଚିନ୍ତା କରିକି ଇଏ ଶୁଏ, କାଲି କେମିତି ସକାଳୁ 6ଟି ହବ, ମୁଁ ଉଠିକି କାମକୁ ଯାଇକି ଦି ପଇସା ଆଣିକି ମୋ ପୁଅ କଲେଜରେ ଆଡମିସନ କରିମି। କିନ୍ତୁ ସେଇ ପୁଅ ବଡ ହେଇସାରିଲା ପରେ, ପାଠ ସାଠ ପଢି ସାରିଲା ପରେ କ'ଣ ହୁଏ? ବଡ ହେଇଯାଏ, ବାହାସାହା ହେଇଯାଏ, ଚାକିରି ବାକିରି କରିଦିଏ। କରିସାରିଲା ପରେ ସେଇ ପୁଅ ତା ବାପ ମାକୁ ନିଜ ଘରୁ ବାହାର କରିଦିଏ, ରାସ୍ତା କଡ଼ରେ ଫୋକାଡ଼ି ଦିଏ। ସେ ବାପ ମା କାହାର ହେବେ? ଆଁ, କାହାର ହେବେ? ରାସ୍ତା କଡ଼ରେ ଶୋଇକି ଭିକ ମାଗିବେ, ନହେଲେ କୋଉଠି ଅନାଥ ଆଶ୍ରମରେ ରହିବେ। ତାହେଲେ ସେ କ'ଣ ଏଇଆ ଚିନ୍ତା କରିକି ଛୁଆ ଜନ୍ମ କରିଥିଲେ, ମୋ ପୁଅ ବଡ ହେଲେ ମତେ ଘରୁ ବାହାର କରିଦବ? ଆଜ୍ଞା ନା, ସେମିତି ଜମା କରନ୍ତୁ ନାହିଁ। ଆପଣମାନେ ସେମିତି ଯଦି କହିବେ, ଶଳା ନା ପୁରୁଷରେ ଗଣିତ ହେବେ। ରହିଲି, ଜୟ ଜଗନ୍ନାଥ।